ଦେଶରେ ମହିଳାମାନଙ୍କର ବଡ଼ ଆକର୍ଷଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ ପ୍ରତି ଅଛି। ବିଗତ 10 ବର୍ଷ ଭିତରେ ମାଗଣାରେ ଚାଉଳର ଗ୍ୟାରେଣ୍ଟି, ଶୌଚାଳୟ ବନେଇବାର ଗ୍ୟାରେଣ୍ଟି, ଓଡ଼ିଶାକୁ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି। 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦାୟିତ୍ୱ ନେଇଛନ୍ତି ନରେନ୍ଦ୍ର ମୋଦି। ବିଗତ ସରକାର 3 ଲକ୍ଷ କୋଟି ଟଙ୍କା ନେଇଥିଲା, କିନ୍ତୁ ଗତ 10 ବର୍ଷରେ ନରେନ୍ଦ୍ର ମୋଦି 18 ଲକ୍ଷ କୋଟି ଟଙ୍କା ନେଲେ। କରୋନା ସମୟରେ ମାଗଣାରେ ଟିକା ମିଳିଛି। SHG ମହିଳାମାନଙ୍କୁ ଲୋନ୍ କେନ୍ଦ୍ର ସରକାର ମୋଦି ସରକାର ଦେଉଛି, 7% ସୁଧ ନରେନ୍ଦ୍ର ମୋଦି ଦେଉଛନ୍ତି। ନରେନ୍ଦ୍ର ମୋଦି କଳ୍ପନା କରିଛନ୍ତି ଦେଶରେ 3 କୋଟି ଲକ୍ଷପତି ଦିଦି ବନେଇବା। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଗୌରବ ବଢ଼ିଛି, ଦେଶରେ ଚୌମୁଖୀ ବିକାଶ ହେଉଛି। ୟାକୁ ଆଜି ଭାରତବର୍ଷର ଗରିବ ଲୋକମାନେ, ଯୁବକମାନେ, ମହିଳାମାନେ, ଚାଷୀମାନେ ବୁଝିକି ଆଜି ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା ପାଇଁ ଏକାଠି ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମ ଦଳ ତରଫରୁ ତାଳଚେର ନିର୍ବାଚନ ମଣ୍ଡଳୀର ଧର୍ମପୁର ପଞ୍ଚାୟତରେ ଗୋଟିଏ ଜନସମ୍ପର୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଇଟା ମୋର ଜନ୍ମଭୂମି ଅଞ୍ଚଳ, ଏଇ ଅଞ୍ଚଳକୁ ଆସିକି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୋତେ ଓଡ଼ିଶାରେ ଗୋଟେ ବଡ଼ ପରିବର୍ତ୍ତନ ଦେଖାଯାଉଛି, ମୋଦିଙ୍କ ସାଙ୍ଗରେ ଓଡ଼ିଶା ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।